ଆଗେ ଦମଣି ତୁ ଯେବେ ଇଚ୍ଛା କରୁ ତେବେ ତୋ ସ୍ୱାମୀର ନବଜୀବନ ତଥାପି ମଧ୍ୟ ମୁଁ ଫେରେଇ ପାରିବି। ଏହା ମୋର ସତ୍ୟ ସତ୍ୟ କୃପାର ସତ୍ୟ। ପ୍ରଭୁ ମୁଁ ମୋର ସ୍ୱାମୀର ନବଜୀବନ ଫେରେଇବାକୁ ଚାହେଁ ଯେହେତୁ ଲକ୍ଷ୍ମଣ ଦେବଙ୍କ ସାମନେ ସିଏ ଆଜି ନିରାଶ ହୋଇଛନ୍ତି ତେଣୁ ସିଏ ଆଜି ଅସୁର ଦଣ୍ଡରୁ ମୁକ୍ତି ଲାଭ ପାଇଛନ୍ତି। ତାଙ୍କ ଛିନ୍ନ ମସ୍ତକ ସହ ମୋର ଶରୀରକୁ ଅଗ୍ନିରେ ଘାସ ଦେଇ ବୈକୁଣ୍ଠକୁ ଆଣିବେ। ତେବେ ପ୍ରମିଳା ତେବେ ମୋ ନିକଟରୁ ତେବେ କଣ ଚାହ? ମୋର ସ୍ୱାମୀଙ୍କର ଛିନ୍ନ ମସ୍ତକ ସହ ମୋର ଅଗ୍ନିରେ ଘାସ ଦେବେ। ପଦସ୍ଥରୁ କାଷ୍ଠ ଆଣି ଅଗ୍ନି ଏଠାରେ କରାଉ ସଂଯୋଗ। ମୁଁ ଏଇ ଆଶୀର୍ବାଦ ପ୍ରଦାନ କରୁଛି ତୁ ତୋର ସ୍ୱାମୀ ସହ ଯାଇ ବୈକୁଣ୍ଠରେ ସ୍ଥାନ ପା। স্বামী সহ